ଥଣ୍ଡା ଦିନରେ ମାନେ ମାର୍କେଟ ସାରା କମଳା ଭର୍ତ୍ତି ହେଇଛି, ତ ମୁଁ ବହୁତ ସାରା କମଳା ଆଣିଥିଲି, ତ କମଳା ଖାଉଛି। ବଟ୍ ନା କମଳାରେ କିଛି କରିବିନି, ଆଜି କରିବା ଆମେ ମାର୍କେଟରେ ଆଉ କ'ଣ ମିଳୁଛି ଥଣ୍ଡା ଦିନରେ, ମାନେ କୋବି। ଯୁଆଡ଼େ ଦେଖିବେ ସିଆଡ଼େ ଭରିକିନା କୋବି ହେଇକି ଅଛି, ଆଉ ମୁଁ ବି କୋବି ନେଇକି ଆସିଥିଲି। ଆଉ ଆଜି ଗୋଟେ ବଢ଼ିଆ ଜିନିଷ ବନାଉଛି, ମାନେ କୋବିର ଡେମ୍ଫରେ ଆପଣ କ'ଣ କରନ୍ତି, ମାନେ ଫୋପାଡ଼ି ଦିଅନ୍ତି କି? ହଁ, ଏ ଦେଖନ୍ତୁ କାଟିଦେଲି କୋବି, ଆଉ ମୋଷ୍ଟଲି ଡେମ୍ଫକୁ ଏମିତି ଫୋପାଡ଼ି ଦିଅନ୍ତି କି ଗାଈକୁ କାହାକୁ ଦେଇଦିଅନ୍ତି ଖାଇବାକୁ। ବଟ୍ ଆଜି କୋବି ଡେମ୍ଫ ଫୋପାଡ଼ିବାନି, କୋବି ଡେମ୍ଫରେ ଏକଦମ ମସ୍ତ ଗୋଟେ ବରା ବନେଇକିନା ଦେଖିବି ଆପଣମାନଙ୍କୁ, ଆପଣମାନେ ବି କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ ଆଜି କୋବି ଡେମ୍ଫରେ ବରା ବନେଇବା। ଏଠି ମୁଁ ଫୁଲକୋବି ଡେମ୍ଫକୁ ଏକଦମ ଚୁନା ଚୁନା କରିକି କାଟିକି ରଖିଛି। ଏଠି ଅଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଏଠି ଦୁଇଟା କଞ୍ଚା ଲଙ୍କା କାଟିକି ରଖିଛି, ଆଉ କିଛି ଧନିଆ ବି କାଟିକି ରଖିଛି। ଆଉ ଏଠି ମୁଁ ଚାଉଳକୁ ବାଟିକି ଗୋଟେ ଟିଫିନ୍ରେ ରଖିଛି, ଏଥିପାଇଁ ମୁଁ ଅଧା କପ୍ ଅରୁଆ ଚାଉଳ, ଗୋଟେ ଚାମଚ ଜିରା ଆଉ ଗୋଟେ ଛୋଟ ଟୁକୁଡ଼ା ଅଦାକୁ କାଟିକି ଏସବୁକୁ ମିଶାଇକି ଭଲ କରି ଧୋଇକିନା ତାକୁ ଅଧଘଣ୍ଟା ପାଇଁ ବତୁରେଇ ଦେଇଥିଲି, ଆଉ ତାପରେ ଆକୁ ବାଟି ଦେଇଛି। ତ ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ଆଗେ ମୁଁ ଗୋଟେ ଜାଗାରେ କିଛି ପାଣି ଗରମ କରୁଛି, ପାଣି ଗରମ ହେଇଗଲେ ଏଥିରେ ମୁଁ କାଟିକି ରଖିଥିବା କୋବି ଡେମ୍ଫକୁ ପକାଇକି ସିଝାଇ ଦେବି। ପାଣି ଫୁଟିଗଲାଣି, ଡେମ୍ଫ ମୋର ସିଝିଗଲାଣି, ଗ୍ୟାସ୍ ବନ୍ଦ କରିକି ଆକୁ ଏବେ ଛାଣିଦେବା। ଏଇ କୋବି ଡେମ୍ଫକୁ ଏବେ ମୁଁ ଚାଉଳ ବାଟଣରେ ପକେଇଦେବି। ଏବେ ଏଥିରେ ବାକି ଜିନିଷ ପକେଇବା। ଏଥିରେ ପକଉଛି କଞ୍ଚା ଲଙ୍କା, ଧନିଆ ପତ୍ର, କଟା ପିଆଜ, ନେକ୍ସଟ ମସଲାରେ ପଡ଼ିବ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ। ଆପଣ ଚାହିଁଲେ ଆପଣଙ୍କ ସ୍ୱାଦ ଅନୁଯାୟୀ ଏଥିରେ ଆପଣ ଗରମ ମସଲା ଗୁଣ୍ଡ, ଚିକେନ୍ ମସଲା ଗୁଣ୍ଡ, ଚାଟ୍ ମସଲା, ଯାହା ବି ଆପଣଙ୍କୁ ଭଲ ଲାଗେ ଚଟପଟା ପକେଇ ପାରିବେ। ବଟ୍ ଏସବୁ ନ ପକେଇଲେ ବି ଏଇଟା ବହୁତ ଟେଷ୍ଟି ଲାଗେ, ମୋତେ ସେମିତି ଖାଲି ସାଦା ବହୁତ ବଢ଼ିଆ ଲାଗେ, ତ ମୁଁ ଏଗୁଡ଼ା ସବୁ କିଛି ପକେଇବିନି। ଏବେ ଆକୁ ଭଲ କରି ଗୋଳେଇ ଦେବା। ଚାଉଳ ବାଟଣ ରେଡି ହେଇଗଲା, ଏବେ ଚାଲନ୍ତୁ ବରା ବନେଇବା ଆରମ୍ଭ କରିବା। ସେଥିପାଇଁ ଗୋଟେ ତାୱାରେ ଅଳ୍ପ ଟିକେ ତେଲ ଗରମ କରୁଛି ମୁଁ। ତେଲ ଗରମ ହେଇଗଲେ ଏଥିରେ ଅଳ୍ପ ଅଳ୍ପ ଡେମ୍ଫର ମିଶ୍ରଣକୁ ପକେଇକି ଏମିତି ହାତରେ ଧୀରେ ଧୀରେ ଦବେଇ ଦେବି। ଏମିତି ବାକି ସବୁ ଡେମ୍ଫର ବି ବରା ବନେଇଦେବା। ଦୁଇ ତିନି ମିନିଟ୍ ହେଇଗଲାଣି, ତ ମୁଁ ଆଉ ଅଳ୍ପ ଟିକେ ତେଲ ପକାଉଛି ଏଥିରେ, ଆଉ ଆକୁ ଏବେ ଆର ସାଇଡ଼କୁ ପଲଟେଇ ଦେବା। ପାଖାପାଖି 4-5 ମିନିଟ୍ ହେଇଗଲାଣି, ପୁଣି ପଲଟେଇକି ଦେଖିବା। ଏ ଦେଖନ୍ତୁ ଖଡ଼ିକାରେ କିଛି ଲାଗୁନି, ମାନେ ଆମ ବରା ହେଇଗଲାଣି। ଏ ଦେଖନ୍ତୁ କେତେ ବଢ଼ିଆ ସେ ଝଟପଟ ବନିଗଲା ଆମ କୋବି ଡେମ୍ଫ ବରା। ଦେଖିଲେ କେତେ ଝଟପଟ ବନିଗଲା କୋବି ଡେମ୍ଫ ବରା, ଆକୁ ଏବେ ତାୱାରୁ କାଢ଼ିଦେବି ମୁଁ।
ଦେଖିଲେ କେତେ ବଢିଆ ସେ ଝଟପଟ ବାସ୍ 5 ମିନିଟରେ ବନିଗଲା କୋବି ଡେମ୍ଫ ବରା ବହୁତ ଟେଷ୍ଟି ଲାଗେ ଆପଣମାନେ ଖାଇକି ଦେଖିବେ ମୁଁ ଅଲରେଡି ଖାଇକି ସଫା କରିଦେଲିଣି ଆଉ କୋବି ଡେମ୍ଫ ବରା ତ ବନିଗଲା ବଟ୍ ଏବେ କୋବିରେ ମାନେ ରୋଷେଇ କରିବାକୁ ପଡ଼ିବ ଭାବୁଛି କିଛି କୋବି ତରକାରୀ ବନେଇଦେବି ତ ମୁଁ ଯାଉଛି ଝଟପଟ ରୋଷେଇ କରିବି କାହିଁକି ନା ରୋଷେଇ କରିସାରିଲା ପରେ ଖିଆପିଆ ହେବ ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଆକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିଯିବେନି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି ଆଉ ମୁଁ ଦେଖାହେବି ଆପଣମାନଙ୍କୁ ପୁଣି ଥରେ ମୋର ଆଗାମୀ ଭିଡ଼ିଓରେ ସେବେ ତକ ବାଏ।